ପୁଣି ରାଜଧାନୀରେ ଧଳା ଜହର, 1 କୋଟିରୁ ଅଧିକ ଟଙ୍କାର ଧଳା ଜହର ଜବତ, ଗିରଫ ହେଲେ କିଙ୍ଗପିନ୍ ଶେଖ ହାସିମ ବକ୍ସ। ପୁଣି ରାଜଧାନୀରେ ଧଳା ଜହର କାରବାର, ଘଟଣାକୁ ନେଇ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରୁ ଜଳେଶ୍ୱରର ଶେଖ ହାସିମ ବକ୍ସକୁ ଗିରଫ କଲା ଏସ୍ଟିଏଫ। ଅଭିଯୁକ୍ତ ନିକଟରୁ 1 କେଜି 70 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 1,70,000 ଟଙ୍କା ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବେପାର କରୁଥିଲା ଶେଖ ହାସିମ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୋମେନ୍ଦ୍ର ପ୍ରିୟଦର୍ଶୀ। ଏସ୍ଟିଏଫ୍ର ଟିମ୍ ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେନ୍ସ ଇନ୍ପୁଟ୍କୁ ଭିତ୍ତି କରି ଜଣେ ଲୋକଙ୍କୁ ଇଣ୍ଟରସେପ୍ଟ କଲା ଭୁବନେଶ୍ୱର ଉପକଣ୍ଠରେ, ଓ ତାଙ୍କ ପାଖରୁ KGA 170 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏଇ ଯେଉଁ ଲୋକକୁ ଆମେ ଇଣ୍ଟରସେପ୍ଟ କଲୁ ଓ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ଜବତ ହେଲା, ସିଏ ଓରିଜିନାଲି ବା ଜଳେଶ୍ୱରର ଲୋକ, ବ୍ରାଉନ୍ ସୁଗାର ଆଣିକି ଏଠି ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିବା ଅବସ୍ଥାରେ ତାଙ୍କୁ ଇଣ୍ଟରସେପ୍ଟ କରାଗଲା। ତେବେ ଚଳିତ ବର୍ଷ ଜାନୁଆରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଟିଏଫ୍ ସମଗ୍ର ରାଜ୍ୟରେ 22 କେଜି 168 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେହିପରି ବ୍ରାଉନ୍ ସୁଗାର କାରବାର ନେଇ ଥାନାରେ ଏବେ ସୁଦ୍ଧା 24 ମାମଲା ରୁଜୁ ହୋଇଥିବା ବେଳେ 44 ବେପାରୀ ଗିରଫ ହୋଇଛନ୍ତି। ସେପଟେ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଶେଖ ହାସିମ ବକ୍ସ। ଗିରଫ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ କେବେ ଥମିବ ଧଳା ଜହର ବେପାର? କିଏ ଧଳା ଜହରର ମାଷ୍ଟର ମାଇଣ୍ଡ? କେତେ ବାଟ ଯାଏଁ ଲମ୍ବିଛି ଧଳା ଜହରର ଚେର, ଯାହା ଉପରେ ଏବେ ସମସ୍ତଙ୍କ ନଜର? ଯେ ଏ ବର୍ଷ January 1 ଆରମ୍ଭ କରି ଏସ୍ଟିଏଫ୍ର ବିଶେଷ କରି ବ୍ରାଉନ୍ ସୁଗାର ବିରୋଧୀ ଅଭିଯାନ ବଳବତ୍ତର ରହିଛି। ଆଜିର ସିଜର୍ ମିଶାଇଲେ ଏସ୍ଟିଏଫ୍ ପ୍ରାୟ 22 କେଜି 168 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି, ଓ ଏହି ପରିପ୍ରେକ୍ଷୀରେ 24 କେସ୍ କରି 44 ଲୋକ ଆମ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି। ଯେଉଁ ଏସ୍ଟିଏଫ୍ର ଯେଉଁ 24 କେସ୍ ହୋଇଛି, ସେଥିରେ 44 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ ଜାରି ରହିଛି। ତେବେ ପୂର୍ବରୁ ରାଜଧାନୀର ଅନେକ ସ୍ଥାନରୁ ଧଳା ଜହର ବେପାରର ପର୍ଦ୍ଦାଫାସ କରାଯାଇଛି। ତେବେ କେବେ ପୋଲିସ ବ୍ରାଉନ୍ ସୁଗାରର ଅସଲ ଚେର ପାଖରେ ପହଞ୍ଚୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।